ମଧୁପୁର ମାର୍କେଟରେ ଦେଖିଥିବେ ଭିଡ କିନ୍ତୁ ଆମ ଚାଚୀ ଛକ ପାଖରେ ଏତେ ଭିଡ ଯେ ଆପଣ ମାନେ ଦେଖିଲେ ବିଶ୍ୱାସ କରିବେନି। ଇଲିଶି କେତେ ଲ? 1000 ଟଙ୍କା ହବ ଆଜ୍ଞା। 1000 ଟଙ୍କା? ଇଲିଶି ଗୋଟେ ସାଇଜ ସେରମ ଅଛି ନା? ସାଇଜ ଅଛି। 1500 କରି ବିକ। ତ ଭାଇ ଖାଇଲେ ପିଟା ପିଟ ଲାଗିବ। ଉଳେଇ 200। ଆଜ୍ଞା ଦେଖନ୍ତୁ ଏଇ ଫ୍ୟାସ ଉଳେଇ ଆଜ୍ଞା ଦେଖନ୍ତୁ ଏଇ ଉଳେଇଟା ସେରମ ହେଇଛି। ଉଳେଇ ଆଜ୍ଞା ଦେଖନ୍ତୁ ମିନିମମ 220 30 ରେ ବିକନ୍ତୁ ଏ କମ ହଉଛି। ଆଜି 200 ଦେଇ ଦଉଛି ଆଜ୍ଞା ବର୍ଷା ପାଇଁ 200 କରିଦେଇଛି ଆଜି। ଲୋକ କେମିତିଆ କଣ ଆଜି କଣ ବେପାର କେମିତିଆ କଣ ହଉଛି? ଆଜି ବେପାର ବର୍ଷା ପାଇଁ ଆମେ ମେଘବାଟ ଖାଇକି ଆଣି ବହୁତ ପରିଶ୍ରମ ହେଇଛି। ସେଇଥିପାଇଁ ରେଟ୍ ସବୁ ଆଉ ସବୁ ରେଟ୍ କମ ରେ ଦିଆହଉଛି। କମ ରେ ଦିଆହଉଛି ସାଙ୍ଗମାନେ ଆଜି ରେଟ୍ ପୁରା ଆକାଶ ପାଖକୁ ପଳେଇଲାଣି। ଦେଖନ୍ତୁ ଆମେ ଉଳେଇ ଲାଷ୍ଟ ମାଛ ନେଇ ଗଲୁ ଇଲିଶି ଶୁଣିକି ରେଟ୍। ମାନେ ନଗଦ ମାଛ ନବା ପାଇଁ ଯାଉଛନ୍ତି ପଳେଇ ଆସନ୍ତୁ ଚାଚୀ ଛକ ମାର୍କେଟ ପାଖକୁ।